ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସଞ୍ଜୟ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଆ ବ୍ୟାକରଣ ବିଭାଗରେ ବିଶେଷଣ ଆମେ ଶିଖିବା। ଯେ ବିଶେଷଣ ଜାଣିବା ପୂର୍ବରୁ ଆମେ କେତୋଟି ବାକ୍ୟକୁ ନଜରକୁ ଆଣିବା। ବିଶେଷ କରି ସାଧୁ ଲୋକ ସବୁଠାରେ ସମ୍ମାନ ପାଏ, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ, ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ, ବାପା ଦିନକୁ ଲିଟରେ ଦୁଧ ପିଅନ୍ତି, ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପଢ଼େ। ଉପର ବାକ୍ୟଗୁଡ଼ିକରେ ଥିବା ସାଧୁ ପଦଟି ଲୋକର ଗୁଣକୁ ବୁଝାଉଛି, ଚିରା ମଇଳା ପୋଷାକର ଅବସ୍ଥାକୁ ବୁଝାଉଛି, 100 ଟଙ୍କାର ସଂଖ୍ୟାକୁ ବୁଝାଉଛି, ଲିଟରେ ଦୁଧର ପରିମାଣକୁ ବୁଝାଉଛି ଓ ସପ୍ତମ ଶ୍ରେଣୀର ନିର୍ଦ୍ଦିଷ୍ଟତା ପ୍ରକାଶ କରୁଛି। ଏଥିରୁ ଜଣାଗଲା ଯେ ଯେଉଁ ପଦ ଅନ୍ୟ ପଦର ଗୁଣ ଅବସ୍ଥା ସଂଖ୍ୟା ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ ତାକୁ ବିଶେଷଣ ପଦ କୁହନ୍ତି। ତ ପ୍ରଥମ କଡ଼ିକି ଏଇଟାକୁ ମନେ ରଖିବା ପାଇଁ ପଡ଼ିବ ଯେ ଏଇ 5ଟି ଜିନିଷ ଆଉ ଥରେ କହିଦେଉଛି, ଯେଉଁ ପଦ ଅନ୍ୟ ପଦର ଗୁଣ ଅବସ୍ଥା ସଂଖ୍ୟା ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ ତାକୁ ବିଶେଷଣ ପଦ କୁହନ୍ତି। ଏଣୁ ବାକ୍ୟଗୁଡ଼ିକରେ ଥିବା ସାଧୁ ଚିରା ମଇଳା 100 ଲିଟର ଓ ସପ୍ତମ ପଦଗୁଡ଼ିକ ବିଶେଷଣ ପଦ ହେଲା। ବାକ୍ୟଗୁଡ଼ିକ ଆଉଥରେ ଭଲ ଭାବରେ ଦେଖିନିଅନ୍ତୁ ଯେ ବିଶେଷଣର ପ୍ରକାର କ'ଣ କ'ଣ ପ୍ରକାର ସବୁ ରହିଛି। ଯେ ବିଶେଷ କରି ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଯେ ଆପଣମାନେ ମନେ ରଖିବେନି ଯେ ପରୀକ୍ଷାରେ କେତେବେଳେ ବି ପକେଇବନି ଯେ କେତେ ପ୍ରକାର ବିଶେଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏମିତି କିଛି ପକେଇବ ନାହିଁ। ତେଣୁ ଏଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ କେତେକ ଭାବରେ ବିଭକ୍ତ କରାଯାଇଛି ଯେଉଁଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଥମେ ହେଉଛି 1ରେ ଗୁଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ ତାହାକୁ ଗୁଣବାଚକ ବିଶେଷଣ କୁହନ୍ତି, ଏହାକୁ ମଧ୍ୟ ବିଶେଷ୍ୟର ବିଶେଷଣ କୁହନ୍ତି, ଅର୍ଥାତ୍ ବିଶେଷ୍ୟର ପୂର୍ବରୁ ବ୍ୟବହାର ହୋଇଥାଏ। ଯଥା ରକ୍ତ ମନ୍ଦାର, ମଧୁର ବଚନ, ମହତ ଜନ, ନୀଳ ନୟନ, ଦୟାଳୁ ରାଜା, ରାଷ୍ଟ୍ର, ଜନପ୍ରିୟ ନେତା, ମିଥ୍ୟାବାଦୀ ମଣିଷ, ଭୋକିଲା ଭିକାରୀ। ଯେ ଦେଖନ୍ତୁ କଳା ଅକ୍ଷରରେ ଯେଉଁ ଗାଁର କଳା ଅକ୍ଷର କରାଯାଇଛି ସେହି ପଦଗୁଡ଼ିକ ବିଶେଷଣ ପଦ। ଯେମିତିକି ରକ୍ତ ମନ୍ଦାରରେ ରକ୍ତ ହେଉଛି ବିଶେଷଣ ପଦ, କାହିଁକି ହେଲା ନାଇଁ ମନ୍ଦାର ହେଉଛି ଏକ ବିଶେଷ୍ୟ ପଦ। ତ ଆପଣ ଜାଣିଥିବେ ବିଶେଷ୍ୟ ପୂର୍ବ ଭିଡ଼ିଓମାନଙ୍କରେ ମୁଁ ବିଶେଷ୍ୟର କଥା ବର୍ଣ୍ଣନା କରୁଛି, ବିଶେଷ୍ୟ କାହାକୁ କୁହନ୍ତି। ତ ମନ୍ଦାର ହେଉଛି ବିଶେଷ୍ୟ ପଦ, ତ ମନ୍ଦାରକୁ ଇଏ ରକ୍ତ ମନ୍ଦାର ଅର୍ଥାତ୍ ଗୋଟେ ସ୍ପେସିଫାଏ କରିଦେଲା, ଗୋଟେ ଏକ ବିଶେଷଣ ତା'ର ଗୁଣ ବର୍ଣ୍ଣନା କଲା। ରକ୍ତ ମନ୍ଦାର, ବଚନ, ବଚନ ବିଭିନ୍ନ ପ୍ରକାର ହେଇପାରେ, ମଧୁର ବଚନ, ତେବେ ମଧୁର ସେ ବଚନ ପଦକୁ ବିଶେଷିତ କରୁଥିବାରୁ ମଧୁରଟି ହେଉଛି ବିଶେଷଣ ପଦ। ସେମିତିକି ନୀଳ ନୟନ, ପଣ୍ଡିତ ଲୋକ, ଲୋକ ତ ବିଭିନ୍ନ ପ୍ରକାର ଅଛନ୍ତି କିନ୍ତୁ ପଣ୍ଡିତ ଲାଗିଲେ ମାନେ ଏହା ଏକ ସ୍ପେସିଫାଇ ହେଇଯାଉଛି। ତେବେ ଏଗୁଡ଼ିକ ସବୁ ଗୁଣବାଚକ ବିଶେଷଣ ମଧ୍ୟ କୁହାଯାଏ, ଏହାକୁ ବିଶେଷର ବିଶେଷଣ ମଧ୍ୟ କୁହାଯାଏ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ମନେ ରଖିବେ। ଦ୍ୱିତୀୟରେ ଅବସ୍ଥାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥା ସୂଚାଏ ତାହାକୁ ଅବସ୍ଥାବାଚକ ବିଶେଷଣ କହନ୍ତି। ଯଥା ଦୁର୍ବଳ ଶରୀର, ଅସୁସ୍ଥ ମନ, ଭଙ୍ଗା ଦେଉଳ, କୋହଲା ପାଗ, ମେଘୁଆ ଆକାଶ, ବେଗବତୀ ନଦୀ, କାଦୁଆ ରାସ୍ତା, ଶୁଖିଲା ଜମି, ଦରିଦ୍ର ସୁଦାମା, ପାଚିଲା ଆମ୍ବ, ପାଣିଆ ଡାଲି, ତଟକା ମାଛ, ସଜ ପରିବା ଇତ୍ୟାଦି। ଏଥିରେ ମଧ୍ୟ ସେହି କଳା ଅକ୍ଷରଗୁଡ଼ିକ ବିଶେଷଣ ପଦଗୁଡ଼ିକ ଆପଣ ଜାଣିପାରିବେ ପରବର୍ତ୍ତୀ ବିଶେଷ ପଦମାନଙ୍କର ଅବସ୍ଥାକୁ ପ୍ରକାଶ କରୁଛି। ଯେମିତି ଦେଖନ୍ତୁ ଦୁର୍ବଳ ଶରୀର, ଗୋଟିଏ ବୁଝାଉଛି ଆପଣ ବୁଝିପାରିବେ ଦୁର୍ବଳ ଶରୀର, ତେବେ ଶରୀର ହେଉଛି ଏଠି ବିଶେଷ ପଦ, ଶରୀରକୁ ବିଶେଷିତ କରୁଅଛି ଦୁର୍ବଳ, ଅର୍ଥାତ୍ ଶରୀରକୁ ଏକ ଅବସ୍ଥା ସୂଚାଇଲା ଦୁର୍ବଳ। କିମ୍ବା ଆମେ ଦୁର୍ବଳ ଜାଗାରେ ଅନ୍ୟ କିଛି ଲଗେଇ ପାରିଥାନ୍ତେ, ମୋଟା ଶରୀର ହେଇପାରିଥାନ୍ତା, କିଛି ଅସୁବିଧା ନାହିଁ। ଯେମିତି ଅସୁସ୍ଥ ମନ, ମନ ପଦକୁ ବିଶେଷିତ କରୁଛି ଅସୁସ୍ଥ ପଦରେ, ତେଣୁ ଅସୁସ୍ଥ ହେଉଛି ଏଠାରେ ବିଶେଷଣ। ମନ ପୂର୍ବରୁ ଆମେ ଅଲଗା କିଛି ମଧ୍ୟ ଲଗେଇ ପାରିବା, ତାହା ମଧ୍ୟ ବିଶେଷଣ ହେଇପାରିବ। ମନକୁ ଆଉ କ'ଣ ତା'ର ଅବସ୍ଥା ସୂଚାଇ ପାରେ, ଭଙ୍ଗା ମନ, ଦୁଃଖିତ ମନ, ତ ଏ ଦୁଃଖିତ ହେବ ସେଠି ବିଶେଷଣ, ଯାହା ଆପଣ ଲଗେଇ ପାରିବେ ବିଶେଷିତ ଯେମିତି କରୁଥିବ। ତେବେ କେତେକ ବିଶେଷଣ ପଦ ଗୁଣବାଚକ କି ଅବସ୍ଥାବାଚକ ବିଶେଷଣ ତାହା ନିର୍ଣ୍ଣୟ କରିବାରେ ସନ୍ଦେହ ସୃଷ୍ଟି ହୁଏ ବେଳେବେଳେ। ଯଥା ଅନ୍ଧାର, ହତାଶ, କଠିନ, ମୁକ୍ତ, ଅସମ୍ପୂର୍ଣ୍ଣ, ସ୍ୱାଧୀନ, ନୂଆ, ଉତ୍ସାହ ଇତ୍ୟାଦି। ଏଣୁ ଉଭୟ ପ୍ରକାରକୁ କେହି କେହି ଗୁଣବାଚକ ବିଶେଷଣ ରୂପେ ଗ୍ରହଣ କରିନିଅନ୍ତି, ଆମେ ସହଜରେ ଗୁଣବାଚକ ବୋଲି ଭାବି ନିଅନ୍ତି। ତୃତୀୟରେ ଆସିଲା ସଂଖ୍ୟାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ ତାହାକୁ ସଂଖ୍ୟାବାଚକ ବିଶେଷଣ କହନ୍ତି, ଏଇଟାକୁ ସହଜ ଜାଣିପାରିବେ। ଯେମିତିକି ଆମେ କଥାରେ ବେଳେବେଳେ କୁହନ୍ତି 12 ମାସରେ 13 ଯାତ୍ରା, ଅର୍ଥାତ୍ 12 ଏଇ ଯେଉଁ କଳା ଅକ୍ଷରରେ କରାଯାଇଛି ଗାଢ଼ ଅକ୍ଷରରେ, 12 ମାସରେ 13 ଯାତ୍ରା, 12 ଆଉ 13 ଦୁଇଟି ଯାକ ବିଶେଷଣ, କେଉଁ ବିଶେଷଣ ସଂଖ୍ୟାବାଚକ ବିଶେଷଣ, ଏହା ସଂଖ୍ୟାକୁ ସୂଚାଉଛି।
ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି। ଏଇ 147 ହେଉଛି ସଂଖ୍ୟାବାଚକ ବିଶେଷଣ। ସହସ୍ର ଦେବାଳୟ, ଅଗଣିତ ତାରକା, ଅସଂଖ୍ୟ ଭାବନା, ଏଇ ଯେଉଁ ଅସଂଖ୍ୟ ଅଗଣିତ ସହସ୍ର ଇଏ ଗୁଡ଼ିକ ସବୁ ହେଉଛନ୍ତି ସଂଖ୍ୟାବାଚକ ବିଶେଷଣ, କାହିଁକିନା ଏ ସବୁ ସଂଖ୍ୟା ସୂଚକ ହେଉଛନ୍ତି। ତେବେ ଯିବା ପରବର୍ତ୍ତୀ ପରିମାଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଇଥାଏ, କ୍ୱାଣ୍ଟିଟିକୁ, ତାକୁ ପରିମାଣବାଚକ ବିଶେଷଣ କହନ୍ତି। ଯଥା କମ୍ କଥା କହ, ବେଶୀ କାମ କର। ବହୁତ ସମୟରେ ଆମେ କହିଥାନ୍ତି କମ୍ କଥା କହ, ଏଇ ଯେଉଁ କମ୍ ଏହା ଏକ ପରିମାଣ, ବେଶୀ କାମ କର ବେଶୀ, ଏହା ଏକ ପରିମାଣ। ବହୁତ ଲୋକ ଜହିଁ ମିଳି ଅବଶ୍ୟ ଉପଯୋଗୀ କରି, ଏଥିରେ ବହୁତ ବହୁତ ଶବ୍ଦଟି ହେଉଛି ପରିମାଣବାଚକ, ଏକ ପରିମାଣକୁ ବୁଝାଉଛି। ତ ଅଳପ ମନ ବିକଳ, ଅଳପ ଧନ ବିକଳ ମନ, ଏଥିରେ ଅଳପ, ଅମାପ ଶକ୍ତିରେ ଅମାପ, ବୋଝେ ଆମ୍ବ ବୋଝେ, ଆପଣ ଆହୁରି ଅଲଗା କହିପାରିବେ ଝୋଡ଼ିଏ ଲେମ୍ବୁ ତ ଝୋଡ଼ିଏ, ବାଲ୍ତିଏ ଭାତ ତ ବାଲ୍ତି ହେଇପାରିବ। ତ ଏଇସବୁ ଗୁଡ଼ାକ ହେଉଛି ପରିମାଣବାଚକ, ଗୋଟେ ପରିମାଣ ସୂଚାଉଛି। ଯେଉଁ ଅନ୍ୟ ଉଦାହରଣ ଆହୁରି ଦେଇପାରିବେ ପୋଷେ ଟୋପାଏ, ବେଳେ ବେଳେ ଟୋପାଏ ପାଣି ଆମେ କହିପାରନ୍ତି, ଆଞ୍ଜୁଳାଏ ଆଞ୍ଜୁଳାଏ ଫୁଲ କହିପାରନ୍ତି, ମୁହୂର୍ତ୍ତେ ମୁହୂର୍ତ୍ତେ ସମୟ କହିପାରନ୍ତି, ପ୍ରଭୂତ ପ୍ରଚୁର, ବସ୍ତାଏ ହେକ୍ଟରେ ସାମାନ୍ୟ, ଢୋକେ ଆମେ ବେଳେ ବେଳେ ଜମି ପାଇଁ ଗୁଣ୍ଠେ ମଧ୍ୟ ଲଗାଇଥାନ୍ତି। ତ ଏଗୁଡ଼ିକ ସବୁ ହେଉଛି କ'ଣ ନା ପରିମାଣବାଚକ ବିଶେଷଣ। ପରବର୍ତ୍ତୀ ହେଉଛି ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ କ'ଣ, ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ପୂରଣବାଚକ ବିଶେଷଣ କହନ୍ତି। ଏଇଟା ଭଲସେ ବୁଝି ଦିଅନ୍ତୁ, ଯେଉଁ ବିଶେଷଣ ପଦ ଗୋଟେ ସଂଖ୍ୟାରୁ ନିଷ୍ପନ୍ନ ହୋଇଥିବ, ଅର୍ଥାତ୍ ସୃଷ୍ଟି ହୋଇଥିବ, ଗୋଟେ ସଂଖ୍ୟାରୁ ସୃଷ୍ଟି ହୋଇଥିବ ଆଉ ସଂଖ୍ୟାର କ୍ରମିକତା ପ୍ରକାଶ କରୁ, ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମ ଗୋଟେ କ୍ରମିକତା ପ୍ରକାଶ କରୁଛି, ତ ଏଇ କ୍ରମିକତା ମଧ୍ୟ ପ୍ରକାଶ କରୁଥିବ। ଏହା ସହିତ ବିଶେଷ ପଦର ଗୋଟେ ନିର୍ଦ୍ଦିଷ୍ଟତା ପ୍ରକାଶ କରୁଥିବ, ସେ ବିଶେଷ ପଦଟି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଥିବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆପଣ ବୁଝିପାରିବେ, ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଛନ୍ତି। ଏଇଠାରେ ଦେଖନ୍ତୁ ପଞ୍ଚମଟାକୁ ଗାର୍ଡ଼ କରାଯାଇଛି, ପଞ୍ଚମ ପାଣ୍ଡବ, ତ ଏଠାରେ ପଞ୍ଚମ ହେଉଛି କ'ଣ ପୂରଣବାଚକ ବିଶେଷଣ। ପାଣ୍ଡବ ଶବ୍ଦଟିକୁ ଏ ପଞ୍ଚମଟି ବିଶେଷିତ କରୁଛି, ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦେଉଛି, ପଞ୍ଚମ ଅର୍ଥାତ୍ ପାଞ୍ଚ ଜଣ ବୋଲି ଆମେ ବୁଝିବା। ଏହା ଏକ ସଂଖ୍ୟାର ମଧ୍ୟ କ'ଣ ହେଇଛି ନିଷ୍ପନ୍ନ ହୋଇଛି, ଏହା ମଧ୍ୟ ଏକ କ୍ରମିକତା ପ୍ରକାଶ କରୁଛି, ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ପରେ ଆସୁଛି ପଞ୍ଚମ। ସେମିତି ରାକେଶ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି, ଏଠାରେ ପ୍ରଥମ। ଭାଗବତର ତୃତୀୟ ସ୍କନ୍ଧରେ ଭଗବାନ କପିଳଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ଅଛି, ଏଠାରେ ତୃତୀୟ। ଚତୁର୍ଥ ଧାରାରେ ବସିଥିବା ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ମୋର ବାପା, ଏଠାରେ ଚତୁର୍ଥ ଆଉ ଦ୍ୱିତୀୟ, ଏଇ ଦୁଇଟି ହେଉଛନ୍ତି କ'ଣ ପୂରଣବାଚକ ବିଶେଷଣ। ତେବେ ଆଉ କେତେକ ପୂର୍ଣ୍ଣବାଚକ ବିଶେଷଣ ଗୁଡ଼ିକ ଦେଲା ତଳେ ଦେଖିପାରୁଥିବେ, ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମ ଷଷ୍ଠ ସପ୍ତମ ଅଷ୍ଟମ ନବମ ଦଶମ, ଏହାପରେ ମଧ୍ୟ ଏକାଦଶ ଦ୍ୱାଦଶ ଆପଣ ମଧ୍ୟ କହିପାରିବେ। ଆଉ ଷଷ୍ଠରେ ଆସିଲା ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ ମାତ୍ରା ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ଧରାଯାଉ ଆମେ ଗୋଟେ ବିଶେଷଣ ବ୍ୟବହାର କରିଛନ୍ତି, ତା ପୂର୍ବରୁ ଆହୁରି ଗୋଟେ ବିଶେଷଣ ଯଦି ଲଗାଇଦେବା ତାହେଲେ ବିଶେଷଣର ବିଶେଷଣ। ଯେମିତିକି ଆମେ କହିବା ଧାର୍ମିକ ଯୁଧିଷ୍ଠିର, ତେବେ ଯୁଧିଷ୍ଠିର ଏଠାରେ ବିଶେଷ୍ୟ, ଧାର୍ମିକ ହେଉଛି ବିଶେଷଣ, କିନ୍ତୁ ଧାର୍ମିକ ବିଶେଷଣକୁ ଆହୁରି ଗୋଟିଏ ଆମେ ବିଶେଷଣ ପଦ ଲଗାଇପାରିବା ପରମ, ପରମ ଧାର୍ମିକ ଯୁଧିଷ୍ଠିର, ତ ଏଇଟା ହେଉଛି ପରମଟି ହେଉଛି ବିଶେଷଣର ବିଶେଷଣ। ଅତି ମନୋହର କାଳ, ଅତି ବିଶେଷଣର ବିଶେଷଣ। ବଡ଼ କୁହାଳିଆ ଲୋକ, ବିଶେଷଣର ବିଶେଷଣ। ଅଧିକ ଗରମ ପବନ, ଅଧିକ। ଭାରି ମଜା କାହାଣୀ, ଭାରି। ଅତ୍ୟନ୍ତ କଟୁ କଥା, ଅତ୍ୟନ୍ତ। ନିହାତି ଦୁଷ୍ଟ ପିଲା, ନିହାତି ଦୁଷ୍ଟ ପିଲା। ଆମେ ଜାଣିଛନ୍ତି ପିଲା ହେଉଛି ବିଶେଷ, ଦୁଷ୍ଟ ହେଉଛି ବିଶେଷଣ, କିନ୍ତୁ ଦୁଷ୍ଟକୁ ପୁଣି ସ୍ପେସିଫାଇ କରାହେଉଛି, ପୁଣି ତାକୁ ତାର ଦୁଷ୍ଟକୁ ଗୁଣ ପ୍ରକାଶ କରୁଛି ନିହାତି। କିଏ କହିପାରିଥାନ୍ତା ଅଳ୍ପ ଦୁଷ୍ଟ ପିଲା, ନିହାତି ଦୁଷ୍ଟ ପିଲା। ନିପଟ ମଫସଲିଆ ଲୋକ, ନିପଟ, ଏସବୁ ହେଉଛି ବିଶେଷଣର ବିଶେଷଣ। ତେବେ ନେକ୍ସଟ ଯିବା କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, ଭର୍ବ ଅଥବା କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କହନ୍ତି। କ୍ରିୟାର ଗୁଣ ଏଠି ପ୍ରକାଶ କରେ, କ'ଣ ପ୍ରକାଶ କରେ ନା ଦେଖିବା ଆମେ, ବୁଢ଼ା ଧୀରେ ଚାଲୁଛି, ଦେ ବୁଢ଼ା ଧୀରେ ଚାଲୁଛି, ଆମେ ଗୋଟିଏ ଏକ୍ଜାମ୍ପଲ୍ ଜାଣିଲେ ବୁଝିଯିବା। ତ ଏଠାରେ ବୁଢ଼ା ହେଉଛି ବିଶେଷ୍ୟ ପଦ, ତ ଧୀରେ ହେଉଛି ବିଶେଷଣ ପଦ, ଆଉ ଚାଲୁଛି ହେଉଛି କ୍ରିୟା। ତେବେ ଏଠାରେ ବୁଢ଼ା ସହିତ ଧୀରେ ଯେତିକି ସମ୍ପର୍କ ନାହିଁ, ଚାଲୁଛି ସହିତ ସମ୍ପର୍କ ଅଧିକ ଅଛି, ଅର୍ଥାତ୍ ଚାଲୁଛି ଧୀରେ ଚାଲୁଛି, ତ ଚାଲୁଛି କିଏ କହିପାରିଥାନ୍ତେ ଜୋରରେ ଚାଲୁଛି, ତେବେ ଚାଲୁଛିକୁ ବିଶେଷିତ କରୁଅଛି ଧୀରେ, ଚାଲୁଛିର ଗୁଣକୁ ବୁଝାଉଛି ଧୀରେ, ଧୀରେ ଚାଲୁଛି, ତେବେ ଏଠି ଧୀରେ ହେଉଛି କ୍ରିୟାବାଚକ ବିଶେଷଣ। ନିଆଁ ହୁତୁ ହୁତୁ ଜଳୁଛି,
ଏଠାରେ ହୁତୁ ହୁତୁ ପିଲାଟି ଜୋରରେ କାନ୍ଦୁଛି, ଜୋରରେ ତୁମେ ସହଳ ଆସିବ ସହଳ, ଦୀପ ମିଞ୍ଜି ମିଞ୍ଜି ଜଳୁଛି, ମିଞ୍ଜି ମିଞ୍ଜି ପବନ ମନ୍ଦ ମନ୍ଦ ବୋହୁଛି, ମନ୍ଦ ମନ୍ଦ ହରିଣ ଚଞ୍ଚଳ ଦୌଡ଼ିପାରେ, ଏଠାରେ ଚଞ୍ଚଳ ସମୁଦ୍ର ଘୁ ଘୁ ଗର୍ଜୁଛି, ଇଏ ସବୁ ହେଉଛି କ'ଣ ନା କ୍ରିୟା ବାଚକ ବିଶେଷଣ, କାରଣ ଏହା କ୍ରିୟାପଦକୁ ବିଶେଷିତ କରୁଅଛି। ସ୍ୱତନ୍ତ୍ର ଅଧ୍ୟାୟରେ ବିଭିନ୍ନ ଭାବରେ ବ୍ୟବହୃତ କ୍ରିୟା ବିଶେଷଣ ସମ୍ପର୍କରେ ଆଲୋଚନା କରାଯିବ। କ୍ରିୟା ବିଶେଷଣର ବିଶେଷଣ ଆଉ ଗୋଟେ କ'ଣ ଆସୁଛି ନା କ୍ରିୟା ବିଶେଷଣର ବିଶେଷଣ, ଯେମିତିକି ଆମେ ଆଗରୁ ପଢ଼ିଲେ ୟା ପୂର୍ବରୁ ବିଶେଷଣର ବିଶେଷଣ, ଏଠି ପୁଣି କ୍ରିୟା ବିଶେଷଣର ବିଶେଷଣ, ଅର୍ଥାତ୍ କ୍ରିୟା ବିଶେଷଣରେ ଆଉ ଏକ ବିଶେଷଣ ଲାଗିପାରିବ। ଯେମିତିକି ଶୈଳେଶ ଅତି ବେଗରେ ଦୌଡ଼ୁଛି, ଆମେ କହିପାରୁଥିଲେ ବେଗରେ ଦୌଡ଼ୁଛି, ଦୌଡ଼ୁଛି ଥିଲା କ୍ରିୟା, ବେଗରେ ଦୌଡ଼ୁଛି ଥିଲା କ'ଣ ବିଶେଷଣ ଥିଲା, ବେଗରେ ବିଶେଷଣ କ୍ରିୟା ବିଶେଷଣ ଥିଲା, କିନ୍ତୁ ବେଗରେକୁ ପୁଣି ବିଶେଷିତ କଲା ଅତି, ଶୈଳେଶ ଅତି ବେଗରେ ଦୌଡ଼ୁଛି, ଅର୍ଥାତ୍ ଏଠି ହେଇଗଲା କ୍ରିୟା ବିଶେଷଣର ବିଶେଷଣ। ଯେମିତି ଖୁବ୍ ଜୋରରେ ପବନ ବୋହୁଛି ଖୁବ୍, ସେମିତି ଆମେ ଯିବା କ୍ରିୟାଜ ବିଶେଷଣ। ଦେଖନ୍ତୁ କ୍ରିୟା ବିଶେଷଣ ଜାଣିଗଲେ ଏହା ସହିତ ଆମେ ଯଦି ତୁଳନା କରିବା, ଏ ନିହାତି ଏକ ଗୁରୁତ୍ୱପୂର୍ଣ୍ଣ କଥା, କ୍ରିୟାଜ ବିଶେଷଣ ଏକ ମନେ ରଖିବେ, କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ ପଦ ବା ବିଶେଷଣ କୁହାଯାଏ, ଅର୍ଥାତ୍ କ୍ରିୟା ଧାତୁ ନିଷ୍ପନ୍ନ ବିଶେଷଣକୁ କ୍ରିୟାଜ ବିଶେଷଣ କୁହାଯାଏ। ସେ କହୁଛି କ୍ରିୟାର ଧାତୁଟା ନିଷ୍ପନ୍ନ ହେଉଛି ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ। ଏହି ବିଶେଷଣ ବିଶେଷ୍ୟ ପଦର କ୍ରିୟା ବା କାର୍ଯ୍ୟର ଅବସ୍ଥା ସୂଚିତ କରେ। ଏଗୁଡ଼ିକ ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଯୋଗ ଦ୍ୱାରା ଗଠିତ ହୋଇଥିବାରୁ କୃଦନ୍ତ ପଦ ଅଟନ୍ତି, କୃଦନ୍ତ ପଦ ଅଟନ୍ତି। କୃଦନ୍ତ କ'ଣ କାହାକୁ କୁହାଯାଏ ତେଣୁ ଆପଣମାନେ ମଧ୍ୟ ଆମର ଭିଡ଼ିଓ ଦେଖିପାରିବେ, କୃଦନ୍ତ ଉପରେ ଯେଉଁ ଭିଡ଼ିଓ ତିଆରି ହୋଇଛି, ତେବେ ସେ କୃଦନ୍ତ ପଦ ମଧ୍ୟ ଏହାକୁ କୁହାଯାଇପାରେ। କାହାକୁ କୁହାଯାଇପାରେ ନା ଯେହେତୁ ଏଗୁଡ଼ିକ ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଯୋଗ କରାହେଇଛି, ପ୍ରତ୍ୟୟ ମଧ୍ୟ ଆମର ଭିଡ଼ିଓ କରାଯାଇଛି, ପ୍ରତ୍ୟୟ ମଧ୍ୟ ଦେଖିପାରିବେ ଆପଣ। ଉଦାହରଣ ଗୋଟେ ଦେଖିନେବା ବୁଝିଯିବା ସହଜରେ, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ତେବେ ଏଠାରେ ହେଉଛି ପଡ଼ିଗଲା ହେଲା କ୍ରିୟା, ସହଜରେ ଆମେ ଜାଣିଗଲେ। ତ ପାଗଳ ହେଉଛି କ'ଣ ନା ବିଶେଷ୍ୟ, ତେବେ ଏଠି ଚଳନ୍ତା ହେଉଛି ବିଶେଷଣ। କେମିତି ଚଳନ୍ତା ବିଶେଷଣ ହେଇଗଲା, ଚଳନ୍ତା ଗାଡ଼ି, ଚଳନ୍ତାଟି ଗାଡ଼ିକୁ ବିଶେଷିତ କଲା, କେମିତି ବିଶେଷିତ କଲା, ତ ଚଳନ୍ତା ଏଠାରେ କ୍ରିୟାଜ ବିଶେଷଣ ବୋଲି କୁହାଯାଏ। କାହିଁକି କୁହାଯାଉଛି ନା ଚଳନ୍ତାଟି ଚଳ ଧାତୁରୁ ଆସିଅଛି, ତା ଦେହରେ ଚଳ ପ୍ଲସ୍ ଅନ୍ତା, ଅନ୍ତା ହେଉଛି ବିଶେଷ ହେଉଛି ପ୍ରତ୍ୟୟ ପଦ, ତ ଚଳ ସହିତ ଅନ୍ତା ପ୍ରତ୍ୟୟ ଲାଗି ଚଳନ୍ତା ହେଲା, ତେଣୁ ଏହାକୁ ମଧ୍ୟ କୃଦନ୍ତ କୁହାଯାଇପାରିବ ଚଳନ୍ତାକୁ, ଏବଂ ଏହା ମଧ୍ୟ କ୍ରିୟାଜ ବିଶେଷଣ ଯାଉଛି ଚଳନ୍ତା। ଚାଲିବା ତ ଚାଲିବାରୁ ବା ଚଳିବା, ଚଳିବାରୁ ଚଳନ୍ତା ହେଲା, ଉଡ଼ନ୍ତା ଉଡ଼ିବାରୁ ଉଡ଼ନ୍ତା ହେଲା, ଜଳନ୍ତା ଜଳିବାରୁ ଜଳନ୍ତା ହେଲା, ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା, ଜଳନ୍ତା ନିଆଁରେ କୁଟା ପକାଅ ନାହିଁ, ଏସବୁ। ଆହୁରି ମଧ୍ୟ ଆପଣ ଏକ୍ଜାମ୍ପଲ୍ ଦେଇପାରିବେ, ବହନ୍ତା ନଈ ଜିଅନ୍ତା ମାଛ, ଆମେ ବହୁ ସମୟରେ କହିଥାନ୍ତି ଜିଅନ୍ତା ମାଛ, ବଢ଼ନ୍ତା ଶିଶୁ, ଫୁଟନ୍ତା ଫୁଲ, ମଲା ପୁଅର ଗଳା ମୋଟ, ହଜିଲା ବଳଦ ଖୋଜିଲା ଟାଇମ୍ ବହୁ ସମୟରେ କହନ୍ତି ହଜିଲା ବଳଦ ହଜିଲା, କହିବା ଲୋକ କହିବା ସହିବା, କହିବା ଲୋକ ତ ମହତ ନୁହେଁ ସହିବା ମହତ ଜନ, ଖାଇବାର ବେଳା ଗଡ଼ିଯାଉଛି, କହୁଥିବା ଲୋକ କହୁଥିବ, ଶୁଣୁଥିବା ଲୋକ ଶୁଣୁଥିବ, ଇଥିବା ଲଗାଯାଇଛି ଶୁଣୁଥିବା, ଉଠିବା ଲଗାଯାଇଛି ଏଥର ପ୍ରତ୍ୟୟ, ତ ଉଠିବା ପ୍ରତ୍ୟୟ ସହିତ ଶୁଣୁ ଲଗାଯାଇଛି, ଶୁଣୁ ସହିତ ମିଶିଛି, ପଢ଼ିଥିବା ପାଠ ମୋର ମନେ ନାହିଁ, ପଢ଼ିଥିବା ଇଥିବା ପ୍ରତ୍ୟୟ ଯୋଗ ହେଇଛି ପଢ଼ ଧାତୁରେ, ତ ଏ ମଧ୍ୟ ସବୁ କହୁଛି କ'ଣ ଆସିଲା ନା କୃଦନ୍ତ ପଦ ବା କ୍ରିୟାଜ ବିଶେଷଣ। ନେକ୍ସଟ ଆସୁଛି ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ସର୍ବନାମ ବିଶେଷଣ କ'ଣ, ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସାର୍ବନାମିକ ବିଶେଷଣ କହନ୍ତି, ଅର୍ଥାତ୍ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ, ବହୁ ସମୟରେ ସେହି ସର୍ବନାମ ପଦଟି ବିଶେଷଣର କାର୍ଯ୍ୟ କଲେ ତାହା ସାର୍ବନାମିକ ବିଶେଷଣ ହେବ। ଯେମିତିକି କି ଥିଲା ଏ ରାଜ୍ୟ, ଏ ରାଜ୍ୟ ଏଠି ହେଉଛି ଏଠି ସର୍ବନାମ ପଦ, ଏ ସର୍ବନାମ ପଦ ଏହି ଜାଗାରେ ବିଶେଷଣ ଭାବରେ ବ୍ୟବହାର ହେଇଛି, ଏ ରାଜ୍ୟ ମାନେ ନିର୍ଦ୍ଦିଷ୍ଟ ରାଜ୍ୟକୁ ବା ଏଇ ରାଜ୍ୟକୁ ବିଶେଷିତ କଲା, ଏଇ କଥାକୁ ନା ପେଲି ଦେଲି କଲିକତାକୁ, ଏଇ କଥାକୁ ଏ କଥାକୁ ଏହି ପଦଟି ବିଶେଷିତ କରୁଅଛି, ଏହି ଦେଶ ଆମ ଭାରତ ଏଥିରେ ଏହି ସେହି କଥାରେ ମୁଣ୍ଡ ପୁରାଣ ସେହି କେଉଁ କଲମଟି ତୁମର କେଉଁ ଏପରି ଘଟଣା ମୋ କାନ ଉଠିବାରୁ ଶୁଣିନଥିଲି, ତ ଏଗୁଡ଼ିକ ସବୁ ଏଥିରେ ମଧ୍ୟ ଏକୁ କୁହାଯାଏ ସର୍ବନାମ ବା ସର୍ବନାମିକ ବିଶେଷ, କାରଣ ଏଠାରେ ସର୍ବନାମଟି ବିଶେଷଣ ପଦେ ବ୍ୟବହୃତ ହେଉଛି। ତେବେ ଏହାପରେ ଆସିବା ସର୍ବନାମର ବିଶେଷଣ, ସେଟା ହେଲା ସର୍ବନାମ ବିଶେଷଣ ବା ସର୍ବନାମିକ ବିଶେଷଣ, ଇଏ ହେଉଛି ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ କ'ଣ ନା ବହୁ ସମୟରେ ଆମେ ସର୍ବନାମ ପଦ ୟୁଜ୍ କରୁଛନ୍ତି, ପ୍ରନାମ ସେ ସର୍ବନାମ ପଦର ଯଦି ପୂର୍ବରୁ ଲାଗିଲା
ବିଶେଷଣ ପଦ ତେବେ ସେ ହେବ ସର୍ବନାମିକ ବିଶେଷଣ। ଯେମିତିକି ସେ ଧାର୍ମିକ, ସେ ହେଲା ସର୍ବନାମ ପଦ, ଧାର୍ମିକ ହେଲା ବିଶେଷଣ ପଦ। ତ ସେ ପରେ ଲାଗିଲା, ପରେ ବି ଲାଗିଲେ ହେଇପାରିବ। ତୁମେ ପରୋପକାରୀ, ତୁମେ ହେଉଛି ବିଶେଷ ସର୍ବନାମ ପଦ, ପରୋପକାରୀ ହେଉଛି ବିଶେଷଣ ପଦ। ତୁମେକୁ ଏଠି ବିଶେଷିତ କଲା। ମୁଁ ନିର୍ଭୀକ, ଆପଣମାନେ ଦେଶପ୍ରେମୀ, ଆମ୍ଭେମାନେ ଧନୀ ନବୁ, ଏଗୁଡ଼ିକ ନୂଆ ନୁହେଁ। ଇଏ କଳା ଅକ୍ଷର ପଦ ଗୁଡ଼ିକ ସବୁ ହେଉଛି ପୂର୍ବବର୍ତ୍ତୀ ଲାଗିଛି ସର୍ବନାମର ପଦମାନଙ୍କର ବିଶେଷତ୍ୱ ପ୍ରକାଶ କରୁଥିବାରୁ ସର୍ବନାମର ବିଶେଷଣ ଅଟନ୍ତି। ଏହା ନେକ୍ସଟ ଆସିଲା ଅବ୍ୟୟର ବିଶେଷଣ। ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ ତାହା ଅବ୍ୟୟର ବିଶେଷଣ। ଅବ୍ୟୟମାନେ ଜାଣୁଥିବେ, ଅବ୍ୟୟ ମଧ୍ୟ ବିଡ଼ିଓ କରାଯାଇଛି, ଆପଣମାନେ ଦେଖିପାରିବେ। ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହୋଇ କହୁଛନ୍ତି, ପୁଅଟି ଅବିକଳ ତା ବାପ ପରି, ଏ ଅବିକଳ ଠିକ୍, ଏସବୁ ହେଉଛି ଅବ୍ୟୟ ପଦ। ତାପରେ ଆସିଲା ବାକ୍ୟର ବିଶେଷଣ। ଗୋଟିଏ ବାକ୍ୟକୁ ବିଶେଷିତ କରୁଛି, କ'ଣ ବାକ୍ୟକୁ ବିଶେଷିତ କଲା? ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ ତାହା ବାକ୍ୟର ବିଶେଷଣ। କେମିତି ହେଲା? ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି, ମୁଁ ଏ ବର୍ଷ ରାମେଶ୍ୱର ଯିବି, ଏତେ ବଡ଼ ବାକ୍ୟଟିକୁ ଗୋଟିଏ ନିଶ୍ଚୟ ପଦଟି ବିଶେଷିତ କରୁଅଛି। ତେବେ ଏଇ ନିଶ୍ଚୟ ପଦଟି ହେଉଛି ବାକ୍ୟର ବିଶେଷଣ। ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ, ତେବେ ଏଠି ସତେ। ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଏ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟକୁ ଅବଶ୍ୟ ପଦଟି ବିଶେଷିତ କରୁ, ତେବେ ଏଠାରେ ଅବଶ୍ୟ ହେଉଛି ବାକ୍ୟର ବିଶେଷଣ। ତେବେ ଆସିଲା ତୁଳନାତ୍ମକ ବିଶେଷଣ। ଦୁଇ ବା ତତ୍ତ୍ୱଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାହାକୁ ତୁଳନାତ୍ମକ ବିଶେଷଣ କହନ୍ତି। ଏଇଟା ଆପଣ ସହଜ ଜାଣିପାରିବେ, ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର, ପୂର୍ଣ୍ଣେନ୍ଦୁ ଶ୍ରେଣୀରେ କ୍ଷୁଦ୍ରତମ ବାଳକ, ଏଠାରେ କ୍ଷୁଦ୍ରତର, କ୍ଷୁଦ୍ରତମ, ଉଚ୍ଚତର, ଉଚ୍ଚତମ, ମହିୟାନ, ଗରିଷ୍ଠ, ଏଇସବୁ ହେଉଛି ତୁଳନାତ୍ମକ ବିଶେଷଣ। କ୍ଷୁଦ୍ରତର ଅର୍ଥ ଦୁଇ ଜଣଙ୍କ ମଧ୍ୟରେ କ୍ଷୁଦ୍ର, କ୍ଷୁଦ୍ରତମ ଅର୍ଥ ସମସ୍ତଙ୍କ ମଧ୍ୟରେ କ୍ଷୁଦ୍ର। ସାଧାରଣତଃ ତର ଦୁଇ ଜଣଙ୍କ ମଧ୍ୟରେ ଆଉ ତମ ଅନେକଙ୍କ ମଧ୍ୟରେ ବ୍ୟବହୃତ ହୋଇଥାଏ। ଯେମିତି ଇଂରାଜୀରେ ମଧ୍ୟ ଇଆର ଇଏସ୍ଟି ଲାଗିଥାଏ, ହେଭିଅର ହେଭିଏଷ୍ଟ, ଏମିତି ହୋଇଥାଏ। ତ ବିଶେଷଣ ପଦକୁ ଗଠିତ କେତେକ ତୁଳନାତ୍ମକ ବିଶେଷଣ ଉଦାହରଣ ମଧ୍ୟ ଦେଇଛି, ବଳବାନ ବଳିଆନ ବଳିଷ୍ଠ, ଦର୍ପି ଦର୍ପିଆନ ଦର୍ପିଷ୍ଠ, ଯୁବା ଯୁବିଆନ ଯବିଷ୍ଠ, ଦୃଢ଼ ଦ୍ରଢ଼ିଆନ ଦ୍ରଢ଼ିଷ୍ଠ। ବିଧେୟ ବିଶେଷଣ, ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ ବିଧେୟ ବିଶେଷଣ କୁହାଯାଏ। ଯଥା ରାମଚନ୍ଦ୍ର ପ୍ରଜାନୁରଞ୍ଜକ ଓ ସତ୍ୟପାଳକ ଥିଲେ, ଏଠାରେ ପ୍ରଜାନୁରଞ୍ଜକ ଯୁଧିଷ୍ଠ ଧାର୍ମିକ ଥିଲେ, ଗାଡ଼ିରେ ତେଲ ଅଳ୍ପ ଅଛି, ପିଲାଟିର ବ୍ୟବହାର ସୁନ୍ଦର, ଆଜିର ପାଗ ନିର୍ମଳ, ଏ ଛତାଟି ନୂଆ, ଏଠାରେ ବିଶେଷ୍ୟ ପଦର ପରେ ବିଶେଷଣ ବ୍ୟବହୃତ ହେଉଥିବାରୁ ଏକ ବିଧେୟ ବିଶେଷଣ କୁହାଯାଏ। ବିଶେଷ୍ୟ ବିଶେଷଣର ଅପୋଜିଟ୍, ବିଶେଷ୍ୟ ବିଶେଷଣରେ ବିଶେଷ୍ୟର ପୂର୍ବରୁ ବ୍ୟବହୃତ ହୋଇଥାଏ, ଆଉ ବିଧେୟ ବିଶେଷଣରେ ବିଶେଷ୍ୟର ପରେ ବ୍ୟବହୃତ ହୋଇଥାଏ। ଦୁଇଟି ବିଶେଷ୍ୟ ପଦ ମଧ୍ୟରୁ ପ୍ରଥମଟି ଦ୍ୱିତୀୟ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। ଟିଣ ଘର ଛାତ ଘରଠାରୁ ଅଧିକ ଗରମ, ଶରତ ଋତୁରେ ଆକାଶ ନିର୍ମଳ ଦିଶେ, ଏ ସୁନାହାରଟି ଘାରା, ଏହା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏହାକୁ ମଧ୍ୟ ଆପଣ ଜାଣିବା ଏତେ ଆବଶ୍ୟକ ନାହିଁ। ଅନ୍ୟ ଉଦାହରଣ ଡିଜେଲ ଗାଡ଼ି, ବରଗଛ, ପରକଲମ, ଡାକଘର, ରୋହି, ମଲ୍ଲିଫୁଲ। ତେବେ ବିଶେଷଣ ପଦର ବିଶେଷ୍ୟ ପଦ ରୂପେ ବ୍ୟବହାର, ବହୁ ସମୟରେ ବିଶେଷଣ ପଦର ବିଶେଷ୍ୟ ପଦର ବ୍ୟବହାର ହୋଇଅଛି। ଯେମିତିକି ବଡ଼ ବଡ଼ ଗଲେ ଫସର ପାଟି, ସାନ ଆସିଛି ବେସର ପାଟି, ଏଠାରେ ବଡ଼ ବଡ଼। ଧନୀ ପରି ଗରିବର ମଧ୍ୟ ହୃଦୟ ଅଛି, ବିଦ୍ୱାନମାନେ ସବୁଠୁ ସମ୍ମାନ ପାଆନ୍ତି, ଏକଜିଦିଆ ସବୁଠି ଅପଦସ୍ତ ହୁଏ, ଅହଙ୍କାରର ପତନ ଦିନେ ଦିନେ ହେବ। କଳା ଅକ୍ଷର ପଦଗୁଡ଼ିକ ବିଶେଷଣ ହେଲେ ମଧ୍ୟ ଏଗୁଡ଼ିକ ବିଶେଷ ରୂପେ ବହୁ ସମୟରେ ବ୍ୟବହାର ହେଉଛନ୍ତି, ଏଗୁଡ଼ିକ ବିଶେଷଣ କିନ୍ତୁ ବିଶେଷ ରୂପେ ବ୍ୟବହାର ହୋଇଯାଉଛନ୍ତି। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଆପଣମାନେ ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଛି ତେବେ ଡିସ୍ଲାଇକ୍ କରିପାରନ୍ତି। ଯଦି ଆଉ କିଛି ମତାମତ ଦେବା ପାଇଁ ଚାହିଁବେ ତେବେ ନିଶ୍ଚିତ ଭାବରେ ତଳେ କମେଣ୍ଟ ବକ୍ସରେ ମତାମତ ଦେଇପାରିବେ। ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ନାଲି ସବସ୍କ୍ରାଇବ୍ ବଟନକୁ ଚିପି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନକୁ ଚିପି ଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସେତେବେଳେ ଆପଣଙ୍କୁ ପ୍ରଥମେ ଖବର ପହଞ୍ଚିବ। ତେବେ ସବୁ ସର୍ବୋପରି ବା ଶେଷରେ ଏତିକି ଅନୁରୋଧ କରିବି ଯେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଆମ ପରିବାର ଏକ ବଡ଼ ପରିବାର ହୋଇପାରିବ। ଯେଉଁ ପରିଶ୍ରମ ଚେଷ୍ଟା କରି ମୁଁ ଏ ଭିଡ଼ିଓ ତିଆରି କରୁଛି, ଅଧିକରୁ ଅଧିକ ଏହାଦ୍ୱାରା ଲାଭବାନ ହୋଇପାରିବେ ପିଲା, ତାହା ମଧ୍ୟ ଖୁସି ଦେବ ଏବଂ ଆମ ସମସ୍ତଙ୍କୁ ଖୁସି ଲାଗିବ ଯେ ଶିକ୍ଷାର ବିକାଶ ହେବ। ଧନ୍ୟବାଦ।